କାମିନୀ ତନ୍ତ୍ରଶାସ୍ତ୍ରରେ ସ୍ତ୍ରୀ ବଶୀକରଣ ମହା ଉପାୟ, ଯାହାକି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସମସ୍ତ କଥାକୁ ଅମାନ୍ୟ କରୁଛନ୍ତି, ଆହୁରି ମଧ୍ୟ ଛୋଟ କଥାକୁ ନେଇ ବିଭ୍ରାଟ ସୃଷ୍ଟି କରୁଛନ୍ତି। ସେଥିପାଇଁ କାମିନୀ ତନ୍ତ୍ରଶାସ୍ତ୍ରରେ ସୁନ୍ଦର ବଶୀକରଣର ମହାପ୍ରୟୋଗ କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ। କ'ଣ କରିବେ ନା, ଅମାବାସ୍ୟା ଦିନ ରାତ୍ର 2 ଘଟିକା ସମୟରେ ଏ ପ୍ରୟୋଗକୁ କରିବେ। କଳା ହଳଦୀ, ଆପଣ ଜାଣିଛନ୍ତି ହଳଦୀ, କିନ୍ତୁ କଳା ହଳଦୀ ରହିଛି। ସେ କଳା ହଳଦୀକୁ ଅମାବାସ୍ୟା ତିଥିରେ ରାତ୍ର 2 ଘଟିକା ସମୟରେ ଏକ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରନ୍ତୁ। ମନ୍ତ୍ରଟିକୁ ନୋଟ୍ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ରିଂ କାମାକ୍ଷୀ ଅମୁକସ୍ୟ ଅମୁକ ବସମାନାୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ର ଦ୍ୱାରା 108 ଥର ପାଠ କରି ମନ୍ତ୍ର ଦ୍ୱାରା ସିଦ୍ଧି କରିନିଅନ୍ତୁ। ପ୍ରତିଦିନ ସ୍ନାନ ପରେ ଯଦି ସେଇ କଳା ହଳଦୀକୁ ଘୋରି ଆପଣ ମସ୍ତକରେ ଟୀକା ଧାରଣ କରନ୍ତି, ସୁନିଶ୍ଚିନ୍ତ ଆପଣଙ୍କ କଥାରେ ଆପଣଙ୍କ ସ୍ତ୍ରୀ ବଶୀଭୂତ ହୋଇଥାନ୍ତି ଆଉ ବିଭ୍ରାଟ ସୃଷ୍ଟି କରିନଥାନ୍ତି, ଆପଣଙ୍କ କଥାରେ ଚାଲିଥାନ୍ତି। କରନ୍ତୁ, ସଫଳତା ସୁନିଶ୍ଚିନ୍ତ ଆପଣଙ୍କର ଚରଣ ଛୁଇଁଥାଏ। ଏ କାମିନୀ ତନ୍ତ୍ରଶାସ୍ତ୍ରର ମହାପ୍ରୟୋଗ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।